କଥାରେ ସେମିତି ଦାଉ ଦାଉ ହୋଇ ଜଳି ଉଠୁଛି ସିନ୍ଦୁର। ପାଦରୁ ହୁଏତ ଅଳତା ଲିଭି ନଥିବ। ନୂଆ ବହୁ ଦିନ କେଇଟା ହୋଇନି, କାହାକୁ ବା କ'ଣ କହିବେ, ଉଚ୍ଚ ସ୍ୱରରେ ବି କଥା ହେଉନଥିବେ। ନୂଆ ବୋହୁ ହିସାବରେ ଲାଜ କରି ସମସ୍ତଙ୍କୁ ସ୍ନେହ ଆଦର ଦେଉଥିବେ, କିନ୍ତୁ କ'ଣ ହେଲା କେଜାଣି ସବୁଦିନ ପାଇଁ ନିରବି ଗଲେ ନବବଧୂ। ଦୌଡ଼ିର ଶକ୍ତ ଫାସରେ ସବୁଦିନ ପାଇଁ ଶାନ୍ତ ପଡ଼ିଗଲା ତାଙ୍କ ପାଦର ପାଉଁଜି। ଆଉ ବାହାଘରର ସେଇ ଅଳଙ୍କାର ପୋଲିସ ନିକଟରେ ଆଜି ବନ୍ଧା ପଡ଼ିଛି। ଆଉ ଆଲବମ୍ରୁ ଏହି ଫଟୋ ଗୁଡ଼ିକ ଯେମିତି ବାହାଘରର ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ମନେ ପକାଇ ଦେଉଛି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଘୋଡ଼ାବନ୍ଧ ଗ୍ରାମର ଛବି ଦାସ। ନିକଟରେ ଜଗତସିଂହପୁର ଥାନା ଢିଙ୍କିଆ ଗ୍ରାମର ପ୍ରଭାତ ଦାସଙ୍କୁ ଦେଢ଼ ମାସ ତଳେ ପ୍ରେମ ବିବାହ କରିଥିଲେ, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ବାପ ଘର ଲୋକେ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏ ନେଇ ଅଭୟଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯୋଗ ମୋ ସାନ ଭଉଣୀ ରୁବି ଦାସକୁ ଆମେ ଗତ 13/5/22 ବାହାଘର କରିଥିଲୁ ଢିଙ୍କିଆରେ। ସେ ଭଲ ପାଇ ରାଜି ହେଇକିରି ବାହା ହେଇଥିଲା। ଆମେ ବାହାଘର କରିଥିଲୁ, ଚେନ୍ ମୁଦି 100,000 ଏସବୁ ଦେଇଥିଲୁ। ତାଙ୍କର ମାନେ ଗାଡ଼ି ଦେବ, ଫର୍ଣ୍ଣିଚର ଦେବ, ଏସା ଦେବ, ତେସା ଦେବ, ମୋ ଭଉଣୀକି ଟର୍ଚର କରିଥିଲେ। ତାପରେ ଆମେ କାଲି ଖବର ପାଇଲୁ, ସେ କହିଲେ ଯେ ସେ ଦୌଡ଼ ଲଗାଇ ଦେଇଛି, କିନ୍ତୁ ମୋ ଭଉଣୀର ତଣ୍ଟିର ଦାଗ ଆମେ ସନ୍ଦେହ କରୁଛୁ, ସେ ଆମ ଭଉଣୀକି ତଣ୍ଟି ଚୁପି ମାରି ଦେଇଛନ୍ତି ଯୌତୁକ ଦାବିରେ। ସେପଟେ ମହିଳାଙ୍କ ଶାଶୁଘର ଲୋକେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି, କହିଛନ୍ତି ସେମାନଙ୍କ ପ୍ରତି ଲଗାଯାଇଥିବା ଅଭିଯୋଗ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ, ପୋଲିସ ଏହାର ତଦନ୍ତ କରି ସତ୍ୟତାକୁ ପଦାକୁ ଆଣୁ। ମିଳିମିଶି ସିଏ ତ ଝିଅଟା ମରିଯାଇଛି ସେମାନେ କହିବା କଥା କହିବେ, କିନ୍ତୁ ମୋତେ ସକାଳେ ଆମର ଯେ ମୋର ଶଳା ଯିଏ ଫୋନ୍ କରିଥିଲେ ଏମିତିଆ ତା ଦେହଟା ଟିକେ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ସେଥିପାଇଁ ମୋତେ ଇଏ କରି ମୁଁ ତାଙ୍କୁ କହିଥିଲି ଆଉ ମୁଁ ଡ୍ୟୁଟିକି ଯାଉଛି, ତୁମେ ଇଏ କର ଆଉ। ସିଏ କ'ଣ ଫ୍ୟାନ୍ ସଜାରିବାକୁ ଯାଇଥିଲେ, ତା'ପରେ ଆମର କାଲି ତାଙ୍କର ଗୋଟେ ଥିଲା ଚାନ୍ଦ ଓଷା, ଚାନ୍ଦ ଫିଟିଆରେ ଥିଲା ଚାନ୍ଦ, ଆମର ଶାଶୁ ଯାଇଥିଲେ ହେଉଛି ଚାନ୍ଦ ପାଇଁ ଇଏ ଯାଇଥିଲେ ହେଉଛି ଫ୍ୟାନ୍ ସଜାରିବାକୁ, ତେଣୁ ଆସିଲା ବେଳକୁ କହୁଛନ୍ତି ଫ୍ୟାନ୍ରେ ନଟିକି ପଡ଼ିଛନ୍ତି ଆଉ। ସେପଟେ ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।